ମହାପ୍ରଭୁଙ୍କ ଅପେକ୍ଷାରେ ସୁସଜ୍ଜିତ ଦୋଳବେଦୀ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ମଣି ବିମାନରେ ବିଜେ କରିବେ ଦୋଳବେଦୀକୁ। ସେଠାରେ ଭକ୍ତ ଓ ସେବାୟତଙ୍କ ସହ ମିଶି ଖେଳିବେ ଫଗୁ ଓ ଅବିର। ସେପଟେ ରତ୍ନବେଦୀ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କର ଏହି ଦିବ୍ୟ ବେଶର ଦର୍ଶନ ପାଇଁ। ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ତାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଇଏ ହେଉଛି ଭାବର ଆଦାନ ପ୍ରଦାନର ଏକ ମହାନ ପର୍ବ ଏବଂ ବିଶ୍ୱ ମୈତ୍ରୀ ଭାବର ଏକ ମହାନ ପର୍ବ, ଭାଇଚାରାର ଏକ ମହାନ ପର୍ବ, ଏ ପ୍ରେମ ପ୍ରେମାସ୍ପଦ ମିଳନର ଏକ ମହାନ ପର୍ବ ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମା ଅବସରରେ ଜଗନ୍ନାଥଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୁଖ୍ୟ ପ୍ରାପ୍ତ ହୋଇଥାଏ। ଦୋଳ ପୂର୍ଣ୍ଣିମା ଯେଉଁ ଆସିଛି, ଦୋଳ ପୂର୍ଣ୍ଣିମା ଦିନ ଆମେ କେମିତି ସବୁ ନୀତି ଠିକ୍ ସମୟରେ ଚଲେଇବୁ, ଭକ୍ତମାନେ କେମିତି ଭଲ ପ୍ରକାରରେ ଦର୍ଶନ କରିପାରିବେ। କାଲି ପାଇଁକା ଦୋଳଦୀରେ ଯେଉଁଟାକି ତେଲ ଭଳିଆ କାର୍ଯ୍ୟ, ସେ କାର୍ଯ୍ୟ ବି ଆମର ପ୍ରାୟ ମୁଁ ଆଜି 9 ଜଣ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରୁଅଛି। ସେ କାର୍ଯ୍ୟ ତ ଆମର ତେଲ ଭଳିଆ କାର୍ଯ୍ୟ ତ ପ୍ରାୟ ଶେଷ କାର୍ଯ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦୋଳ ପୂର୍ଣ୍ଣିମା ପୂର୍ବ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି ମେଣ୍ଢା ପୋଡ଼ି ନୀତି। ସୋମବାର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଦୋଳବେଦୀକୁ ବିଜେ କରିଥିଲେ। ଗଜପତିଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଉପସ୍ଥିତିରେ ଏଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ, ଦେବନୀତି ଓ ବନ୍ଦାପନା ପରେ ଅନୁଷ୍ଠିତ ହୋଇଥିଲା ଭୋଗ। ମାରୱାଡ଼ି ସମ୍ପ୍ରଦାୟର ମହିଳାଙ୍କ ଦ୍ୱାରା ସଂଗୃହୀତ ଘଷିରେ ଅଗ୍ନି ସଂଯୋଗ କରାଯିବା ସହ ହୋଲିକା ରାକ୍ଷାସୀର ଦହନ କରାଯାଇଥିଲା। ଶ୍ରୀଜଗନ୍ନାଥ ମନ୍ଦିରରେ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାଳିଆ ସାନ୍ତ ଚାଚେରି ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ଯେଉଁ ହୋଲିକା ପର୍ବ, ଏ ଯେଉଁ ଦୋଳ ପର୍ବ, ହିରଣ୍ୟକଶ୍ୟପର ଭଗ୍ନୀ ହୋଲିକା ନାମକ ରାକ୍ଷସୀ ମହାପ୍ରଭୁ ହୋଲିକା ଅସୁରୀକି ବଦ୍ଧ କରିବା ପାଇଁ ଫଗୁଣ ମାସ ଶୁକ୍ଳ ଦଶମୀ ତିଥିଠାରୁ ଏକ ଲୀଳା ସୃଷ୍ଟି କଲେ ଏବଂ ସେହି ଲୀଳାର ଫଗୁଣ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜିର ଦିବସରେ ହିଁ ହୋଲିକା ରାକ୍ଷସୀକୁ ଭଗବାନ ଗୋବିନ୍ଦ ବଦ୍ଧ କରିଥିଲେ ବା ଦାହ କରିଥିଲେ। ମଙ୍ଗଳବାର ଦୋଳ ପୂର୍ଣ୍ଣିମା ପାଇଁ ସକାଳ 8ଟାରେ ଶ୍ରୀମନ୍ଦିର ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିବା ପରେ 8-9:30 ମଧ୍ୟରେ ସୁନାବେଶ ସମ୍ପୂର୍ଣ୍ଣ କରାଯିବ। ସକାଳ 10ଟାରେ ବିମାନକୁ ଦିଅଁ ବିଜେ କରି ଦୋଳବେଦୀ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।